ପ୍ରଥମେ ତ ଯେତେବେଳେ ଫାର୍ଷ୍ଟ ଇୟର୍ରେ ଆମର ବାହାରିଥିଲେ ଜଣେ ବାହାରିଥିଲା, ସେ ସମୟ ସୁଦ୍ଧା ଏଇଟା 2-3-4 ଦିନ ତଳର କଥା ଯେ ସେ ସମୟ ସୁଦ୍ଧା ଆମ ପୁରା ଫାର୍ଷ୍ଟ ଇୟର୍ ଫାଇନାଲ୍ ଇୟର୍ ଯାଏଁ କେବେ କେହି ବି ବାହାରିନଥିଲେ। 2 ଦିନ ପରେ ଦେନ୍ ଚତୁର୍ଥ ବର୍ଷର ଜଣେ ଛାତ୍ରୀ ବି ଆକ୍ରାନ୍ତ ହେଲେ ଏଥିରେ। ତାପରେ ଧୀରେ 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 ଚତୁର୍ଥ ବର୍ଷର ପରେ ଚତୁର୍ଥ ବର୍ଷର ଆଉ 6-7 ଜଣ ବି ଆକ୍ରାନ୍ତ ହେଲେ। ଦେନ୍ କାଲି ସୁଦ୍ଧା ତୃତୀୟ ବର୍ଷର ପୁରା 10-20 ଜଣ ଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା। ହଁ, ଆଉ ଚତୁର୍ଥ ବର୍ଷର ଓନ୍ଲି ଜଣେ ଛାତ୍ର ବର୍ତ୍ତମାନ ଆକ୍ରାନ୍ତ ହୋଇଛି। ଆଉ ଆଉ କେଉଁ ଆଉ କେଉଁ ଇୟର୍ରେ ବର୍ତ୍ତମାନ କିଛି ଆକ୍ରାନ୍ତ ହୋଇନାହାନ୍ତି। ତାଙ୍କ ଭିତରୁ କେତେ ଜଣ ହୋମ୍ ଆଇସୋଲେସନ୍ରେ ଅଛନ୍ତି, 2-4 ଜଣ ପିଲା ହୋମ୍ ଆଇସୋଲେସନ୍ ବି ଅଛନ୍ତି, ଆଉ 2-4 ଜଣ ପିଲା ଅଛନ୍ତି, ନାଇଁ ବହୁତ ପିଲା, ପ୍ରାୟ ପିଲା ଆମର କୋଭିଡ଼ ଆଇସୋଲେସନ୍ ଅଛନ୍ତି। ଆଉ 2-4 ଜଣ ପିଲା ଯେଉଁମାନେ ଏଠିକାର ଲୋକାଲ୍ ପିଲା ହୁଅନ୍ତୁ ସେମାନଙ୍କୁ ହୋମ୍ ଆଇସୋଲେସନ୍ରେ ରଖାଯାଇଛି ତାଙ୍କ ନିଜ ତରଫରୁ ଡିସିସନ୍। ଆକ୍ଚୁଆଲି ସେମିତି ନିର୍ଦ୍ଦିଷ୍ଟ କାରଣ ତ ଏତେବେଳେ ଯାଏଁ ଜଣାପଡ଼ୁନି। ଆମେ ହଷ୍ଟେଲରେ ଯେଉଁ ରହୁଛୁ ସମସ୍ତଙ୍କ ସାଙ୍ଗରେ ମିଶାମିଶି, ସମସ୍ତେ କାହାକୁ ବି ହେଇଥିଲା କେବେ କାହାକୁ ଜଣା ନାହିଁ, ତ ସମସ୍ତେ ଆମେ ସମସ୍ତଙ୍କ ସାଙ୍ଗରେ ମିଶାମିଶି କରୁଛୁ, ଲାଗୁଛି ଜଣଙ୍କୁ କାହାକୁ ହେଇଥିବ, ମେ ବି କେଉଁଠୁ ଆସିଥିବ ଜଣା ନାହିଁ, ସେଉଠୁ ଆମେ ଜାଣିପାରିଲୁନି କାହାକୁ ହେଇଛି, ତ ସେଇଥିରୁ ବ୍ୟାପି ଯାଇଛି ଆଉ। ସେଥିପାଇଁ ଆମେ ବି ମ୍ୟାଡ଼ାମ୍ଙ୍କୁ ରିକ୍ୱେଷ୍ଟ କରିକି ଟୋଟାଲି ହୋଲ୍ ବ୍ୟାଚ୍ର ସ୍କ୍ରିନିଂ କରାଇବାକୁ କହିଛୁ। ହଁ, ପ୍ରିନ୍ସିପାଲ୍କୁ କହିକି କରିଛୁ, ପ୍ରିନ୍ସିପାଲ୍ ବି କହିଛନ୍ତି କି ସବୁ ବ୍ୟାଚ୍ର ସ୍କ୍ରିନିଂ ହେବ ବୋଲି। ବ୍ୟାଚ୍ର କାଲି ବି ନୋଟିସ୍ ଆସିଯାଇଛି କି ସବୁ ବ୍ୟାଚ୍ର ସ୍କ୍ରିନିଂ ହେବ, ଇଣ୍ଡିଭିଜୁଆଲି ପିଲାଙ୍କର ସମସ୍ତଙ୍କ ସ୍କ୍ରିନିଂ ହେବ ହଷ୍ଟେଲରେ, ଯେଉଁମାନେ ବି ଥିବେ ସମସ୍ତେ ଯାହାର ନେଗେଟିଭ ପଜିଟିଭ ଆସିବ ତାଙ୍କୁ ଶୀଘ୍ର ତୁରନ୍ତ କୋଭିଡ଼ ଆଇସୋଲେସନ୍ କୋଭିଡ଼ ହସ୍ପିଟାଲ 2କୁ ଟ୍ରାନ୍ସଫର୍ କରାହେବ ଆଇସୋଲେସନ୍ ୱିଥ୍ ପ୍ରପର୍ ଟ୍ରିଟମେଣ୍ଟ। ହଁ, ଅଫ୍ଲାଇନ୍ ପରୀକ୍ଷା ପ୍ରଥମ ବର୍ଷ ତୃତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କର ହେବାର ଥିଲା 21ରେ, ସେଇଟାକୁ ବର୍ତ୍ତମାନ ଯାଏଁ ସ୍ଥଗିତ ରଖିକି ସେଇଟାକୁ ଅନ୍ଲାଇନ୍ରେ କରିବାକୁ ଭାବୁଛନ୍ତି। ସ୍ଥିର ବି ହେଇଛି ଅନ୍ଲାଇନ୍ ପାଇଁ, ସେଇଟା 26 ତାରିଖ, 28 ତାରିଖ, 30 ତାରିଖ ହେବାର ଅଛି। ଏବେ ପାଠପଢ଼ା ତ ଏବେ କିଛି ଦିନ ପାଇଁ ବନ୍ଦ ରହିଛି, 7-10 ଦିନ ପାଇଁ, ଟିକେ ସମସ୍ତଙ୍କ ଅବସ୍ଥା ସ୍ୱାଭାବିକ ହେବା ପରେ ଆମେ ପୁଣି ତୁରନ୍ତ ପୂର୍ବରୁ ଯେମିତି ଚାଲୁଥିଲା ସେମିତି ଆରମ୍ଭ କରିବୁ। ମୁଖ୍ୟତଃ ଆମର ପ୍ରଥମ ଏବଂ ଚତୁର୍ଥ ବର୍ଷର ଛାତ୍ର ଆକ୍ରାନ୍ତ ହୋଇଛନ୍ତି, ତାଙ୍କ ଭିତରୁ କାହାକୁ ଜଣକୁ କୋଭିଡ଼ ହେଇଥିବ ଯିଏ ଗୋଟେ କ୍ୟାରିୟର ରୂପରେ ମାନେ ସାଇଲେଣ୍ଟ ହେଇକି ରହିବ, କାରଣ କୋଭିଡ଼ ଆଣ୍ଟିଜେନ୍ ଆମର 6-8 ମାସ ଯାଏଁ ଥାଏ ବଡିରେ ରହିପାରିବ, ତ ସେ ଜଣକୁ ଯାହାକୁ ହେଇଛି ସେଇଠୁ ଜିନିଷଟା ସ୍ପ୍ରେଡ୍ ହେଇଛି। ଏବେକା ସମୟରେ ସବୁ ପିଲାମାନେ ଆମର 2ଟା କୋଭିଡ଼ ଭ୍ୟାକ୍ସିନ୍ ନେଇସାରିଛନ୍ତି, ତ ତା ବୋଲି ଆମର କମ୍ପ୍ଲିକେସନ୍ କିଛି ହେବାର ନାହିଁ, ମିନିମମ୍ 1.5-2 ଇୟର୍ସ ଯାଏଁ। ତ ଏବେକା ଟାଇମ୍ରେ ଏବେ କିଛି ବେଶୀ ପ୍ରୋବ୍ଲେମ୍ ହେବନି, ପିଲାଙ୍କ ସିମ୍ପଟମ୍ 3-4 ଦିନ ରହିବ, ତାପରେ ସପ୍ତାହ ଭିତରେ ନେଗେଟିଭ୍ ହେଇଯିବ ରାପିଡ଼୍ ଆଣ୍ଟିଜେନ୍। ଜୀବନ ପ୍ରତି ଭୟ କିଛି ନାହିଁ, ଯେପରିକି ଆମର ଛୋଟବେଳେ BCG ଭ୍ୟାକ୍ସିନ୍ ଥିଲା ସେହିପରିକା ଏବେ କୋଭିଡ଼ ଭ୍ୟାକ୍ସିନ୍, ଜୀବନ ପ୍ରତି ଭୟ ନାହିଁ, ହେଇପାରେ କିନ୍ତୁ କିଛି ହେବ, କଲେଜ୍ ଆଡ଼ୁ ଯେତିକି ଜିନିଷ ହେଇପାରିବ ପିଲା ଲୋକମାନେ ଆମ ସାର୍ମାନେ କରିଛନ୍ତି। ଆଉ ଏବେ ଯେଉଁ ଏକ୍ଜାମ୍ଟା ଆମର ଅନ୍ଲାଇନ୍ ମୋଡ଼୍ରେ ହେବାର, ସରି ଅଫ୍ଲାଇନ୍ ମୋଡ଼୍ରେ ହେବାର ଥିଲା, ସେଇଟା ଅନ୍ଲାଇନ୍ ମୋଡ଼୍ କରିଦିଆଯାଇଛି। ଆଉ ପ୍ରାକ୍ଟିକାଲ୍ ଏକ୍ଜାମ୍ କିନ୍ତୁ ଆମେ ଟ୍ରାଏ କରୁଛୁ କି ଯେମିତି ପିଲାମାନେ ଶିଖନ୍ତୁ, ପେସେଣ୍ଟ ସଂସ୍ପର୍ଶରେ ଆସନ୍ତୁ, ସେଇଟା ଆମେ ଟ୍ରାଏ କରିବୁ, ପ୍ରିକସନ୍ ନେଇକରି ଆମେ ଯେମିତି ଅଫ୍ଲାଇନ୍ ମୋଡ଼୍ରେ କରିବୁ।